ବାବା ବୈଷ୍ଣବ 150,000 ଟଙ୍କା ସହ ଏକ ଜମିନଦାରଙ୍କ ସହଯୋଗରେ ମୁକୁଳିଲେ ବାବା ବୈଷ୍ଣବ। ଜେଲ୍ ଜୀବନରେ ଅନେକ ଘାତ ପ୍ରତିଘାତ ଭିତରେ ଜୀବନ କାଟିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବଖାଣିଥିଲେ। ରୋହିଣୀ କୁଣ୍ଡ ବିଷୟରେ ଅନ୍ୟମାନଙ୍କୁ ଅବଗତ କରାଇବା ବାବାଙ୍କୁ ମହଙ୍ଗା ପଡ଼ିଥିଲା। ଜେଲ୍ ଭିତରେ ମଶା ମାଛିମାନଙ୍କ ଆକ୍ରମଣ ସହ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ବଖାଣିଥିଲେ ବାବା। ବହୁ ସାଧୁ ବାବାଙ୍କୁ ନେବା ପାଇଁ ଜେଲ୍ ଫାଟକରେ ଉପସ୍ଥିତ ଥିଲେ। ବିଭୂତି ପାଇଁ ଆତ୍ମଚିତ୍କାର କରୁଥିବା ବାବା ବିଭୂତି ପାଇଁ ତୁରନ୍ତ ନିଜ ଦେହରେ ବୋଳି ନିଜକୁ ଅତି ଗର୍ବିତ ମନେ କରୁଥିଲେ। ବାବା ଆପଣଙ୍କୁ ଭରସା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣ ଜେଲ୍ରୁ ବାହାରିଲେ, ଆଜି ଯେଉଁ ଜେଲ୍ରୁ ବାହାରିଲେ ଆପଣଙ୍କର ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଭକ୍ତମାନେ ସନ୍ତୁଷ୍ଟ ନାହାନ୍ତି। କଣ ପାଇଁ ନାହାନ୍ତି ଭକ୍ତମାନେ ସନ୍ତୁଷ୍ଟ? ଆପଣ ତ ଜେଲ୍ରୁ ବାହାରିଲେ। ସନ୍ତୁଷ୍ଟ ନ ହେବାର କାରଣ ହେଉଛି ସେମାନେ ନିର୍ଦ୍ଦୋଷରେ ଖଲାସ କରାଯାଉ ବୋଲି ଦାବି ରଖିଥିଲେ। ସେ ଦାବିକୁ ସରକାର ଗ୍ରହଣ କରିନାହାନ୍ତି, କେବଳ ସେ ଦାବିର ଭୟରେ ବା ଚାପରେ ପଡ଼ି ସେମାନେ ବ୍ରିଟିଶ ସରକାର ଭଳି ଜାମିନ ମଧ୍ୟ ଦେଉନଥିଲେ, ଯାହାକି ମୌଳିକ ଅଧିକାର ଥିଲା। ଏକ ଛୋଟ ମାମଲା ରୋହିଣୀ କୁଣ୍ଡରୁ ପଟା କାଢ଼ିବା, ଯିଏ ମଧ୍ୟ ଶୁଣିଲେ ପାଞ୍ଚତୁଣ୍ଡରେ ନାରାୟଣ ହରି ବୋଲି କଥାରେ ଅଛି, ଯିଏ ମଧ୍ୟ ଶୁଣିବ ରୋହିଣୀ କୁଣ୍ଡରୁ ପଟାଟା ବାହାର କରିଦେଲେ, ରୋହିଣୀ କୁଣ୍ଡଟା ନିଲାମ କରିବା କଥା କହୁଛନ୍ତି। ଆପଣ କ'ଣ ମା ଭଉଣୀଙ୍କୁ ନିଲାମ କରୁଛନ୍ତି? ଆପଣ ବଡ଼ଦାଣ୍ଡରେ ମା ଭଉଣୀଙ୍କୁ ନିଲାମ କରିବା ସହିତ ସମାନ ରୋହିଣୀ କୁଣ୍ଡରେ ନିଲାମ କରିବା। ତେଣୁକରି ରୋହିଣୀ କୁଣ୍ଡା ସବୁବେଳେ ପୂଜା ପୂଜ୍ୟସ୍ପଦର ଜାଗା, ତା ପୂଜାର ଜାଗା, ସମର୍ପଣର ଜାଗା, ଅର୍ପଣର ଜାଗା, ତର୍ପଣର ଜାଗା। ତେଣୁକରି ରୋହିଣୀ କୁଣ୍ଡକୁ ଏକ କୁଚିତ ମାନସିକତା ନେଇ ବଜାରରେ ମିଳୁଥିବା ପଣ୍ଡ ସାମଗ୍ରୀ ଭଳି ତାକୁ ନିଲାମ କରିବା କୌଣସି ପରିପ୍ରେକ୍ଷୀରେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତାହାକୁ ମୁଁ ଧ୍ୟେୟ କରି, ଧର୍ମକୁ ଲକ୍ଷ୍ୟ କରି ଏବଂ ସତ୍ୟକୁ ପ୍ରତିଷ୍ଠା କରି ରୋହିଣୀ କୁଣ୍ଡରୁ ଏ କଳା ପାହାଡ଼ ରୂପକ ପଟା ହଟାଇଥିଲି। ଯଦି ତାଙ୍କର ପଟା ଦୃଢ଼ ଥାଆନ୍ତା, ସେ ମଜବୁତ ହେଇକି ରହିଥାନ୍ତା, ମୁଁ ପଟା କାଢ଼ିଲା ବେଳେ କେହି ନଥିଲେ। ତାପରେ ଗୋଟେ ମହିଳାଙ୍କୁ ସେ ଟାଣି ଟାଣି ନେଉଥିଲେ ଯେ ପଟା କାଢ଼ିବା ଦୋଷରେ। ମୁଁ କହିଲି ସେ ମହିଳାଙ୍କୁ କାହିଁକି ନେଉଛ, ମୋତେ ନିଅ। ସେ ମହିଳା କ'ଣ କଲେ, ଗୋଟେ ନାରୀକୁ ଟଣା ଅଟରା ହେଲା ମୋ ଆଖି ଆଗରେ, ମୁଁ ସହିପାରିଲିନି। ସେ କ'ଣ ମୋ ମା ବାବା? ଏଇଠି ଆପଣ ଗୋଟେ ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଶାସନ ଚାଲିଛି, ଏ ଶାସନରେ ଆମର ମା ମାନେ ନାରୀମାନେ ସୁରକ୍ଷିତ ଅଛନ୍ତି କି? ଓଡ଼ିଶାର ମାଟି କଥା, ଓଡ଼ିଶାର ମା କଥା, ଓଡ଼ିଶାର ଗୋମାତା କଥା, ମଠ ମନ୍ଦିର କଥା କହିଲେ ନ ସରେ ଏମାନଙ୍କ ବ୍ୟଥା। ଏମାନଙ୍କର ବ୍ୟଥା କଥା ନୁହେଁ, ମାଆର କଥା, ଗୋମାତାର କଥା, ଓଡ଼ିଶା ମାଟିର କଥା। କଳିଙ୍ଗା ସାହସିକା ବିଜୁ ପଟ୍ଟନାୟକ ନିର୍ମାଣ କରିଥିବା 1991 ଜେଲ୍ ମୁଁ ବର୍ତ୍ତମାନ ଦେଖିକି ଆସୁଛି, ସେଠାରେ ଏତେ ମହିଳା କଟକ ନଗର ଧବଳଟକର ବୋଲି କେବଳ କାଗଜରେ ହିଁ କୁହାଯାଉଛି, କିନ୍ତୁ କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଲାଟ୍ରିନ୍ ଠାରୁ ଆରମ୍ଭ କରି ସେଠି କ୍ୟାଣ୍ଟିନ୍କୁ ଇଂରାଜୀ ଅକ୍ଷରରେ ଲେଖା ହେଇଛି, ଓଡ଼ିଆରେ ମଧ୍ୟ କ୍ୟାଣ୍ଟିନ୍ ବୋଲି ଲେଖା ହେଇନି। ମାନେ ଓଡ଼ିଆ ଭାଷାକୁ କେଉଁ ସ୍ତରରେ ଏମାନେ ଘୃଣା କରୁଛନ୍ତି ଏଇଠୁ ଜଣାପଡ଼ୁଛି। କ୍ୟାଣ୍ଟିନ୍ରେ ଯେ ବ୍ୟବସାୟ ହେଲା, ଓଡ଼ିଆ ଲେଖିବା କ'ଣ ଦରକାର? ବାବା ଆପଣ, ମୋର ଆଉ ଗୋଟେ ପ୍ରଶ୍ନ, ଓଡ଼ିଆ ଭାଷା ପ୍ରତି ଏମାନଙ୍କର ଟିକେ ହେଲେ ସ୍ପୃହା ନାହିଁ, ଓନ୍ଲି ଇଂଲିଶ ଇଂଲିଶ ଇଂଲିଶ। ଆପଣଙ୍କୁ ଆଉ ଗୋଟେ ମୋର ଗୋଟେ ବଡ ପ୍ରଶ୍ନ, ମଠ ମନ୍ଦିର, ମଠ ମନ୍ଦିର କାହାର? ଆଉ ମଠ ମନ୍ଦିରକୁ ଯୋଉ ଗଭର୍ଣ୍ଣମେଣ୍ଟ ଅଧୀନକୁ କରି ଦିଆଯାଇଛି, ଏଇଟା କ'ଣ ଠିକ? ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣଙ୍କର କେରଳର ସରକାର ଏବଂ କର୍ଣ୍ଣାଟକର ସରକାର ଅଲରେଡ଼ି ସେଠାକାର ସ୍ଥାନୀୟ ରାଜାମାନଙ୍କୁ ମନ୍ଦିରର ଦାୟିତ୍ୱ ଦେଇସାରିଲେଣି। ତେଣୁକରି ବର୍ତ୍ତମାନ ମଧ୍ୟ ଗଜପତି ଯିଏ ଚଳନ୍ତି ପ୍ରତିମା, ସିଏ ଆମର ଚଳନ୍ତି ପ୍ରତିମା ଥିଲେ, ଅଛନ୍ତି, ରହିବେ। ସେ ଭାତ ବିକନ୍ତୁ କି ନ ବିକନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ସିଏ ଆମ ପାଇଁ ଚଳନ୍ତି ପ୍ରତିମା, ଆମ ପାଇଁ ଚଳନ୍ତି ଠାକୁର, ଏବଂ ତାଙ୍କ ସାମ୍ନାରେ ଏକ ମୁଖ୍ୟ ପ୍ରଶାସକର ଚୌକି ପକାଇ ଗଜପତିଙ୍କର ମଣିମାଙ୍କର ଚୌକିକୁ ଗୌଣ କରାନଯାଉ, ଯାହାକି ପରିସ୍ଥିତିରେ ଖଣ୍ଡା ତଲବାର ଅସ୍ତ୍ରଶସ୍ତ୍ର ଧରି ଶାସ୍ତ୍ର ଧରି ସାଧୁସନ୍ଥ ଏବଂ ଆଖଡ଼ା ପରିଷଦ ସମସ୍ତେ ଯେମିତି ଲଢ଼ିବା ପାଇଁ ପ୍ରସ୍ତୁତ ନ ହେବେ, ତାର ବିଷୟ, ତାର ମୀମାଂସା କିପରି ସରକାର ଚିନ୍ତା କରୁ। ସରକାର ଯଦି ଦମନ କରିବା ପାଇଁ ଚିନ୍ତା କରିବ, ଏ ସରକାର ଦମନ କରିପାରିବ ନାହିଁ। କଳିଙ୍ଗା ସାହସିକା, କଳିଙ୍ଗର ମାଟିର ଗୋଟିଏ ଗୋଟିଏ ପୁଅ ଜବାବ ଦେବ। ଗଙ୍ଗାଠାରୁ ଗୋଦାବରୀ ଆମେ ବାହୁବଳରେ ଜୟ କରିଥିଲୁ, ଆଉ ବିଶ୍ୱର ନାଥ, ଜଗତର ନାଥ, ଜଗନ୍ନାଥ ଆମ ପାଖରେ ଅଛନ୍ତି। ତେଣୁକରି ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା, ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ସେଇ ଜଗନ୍ନାଥ ଚାହିଁଲେ କଳ୍କିରାମ ଯଥାଶୀଘ୍ର ଆସିବେ, ଏ ପାପୀମାନଙ୍କର ବିନାଶ ହେବ, ସତ୍ୟଯୁଗ ସ୍ଥାପିତ ହେବ। ଆସ ହେ ଅନନ୍ତ, ଆସ ଅଚ୍ୟୁତ, ଆସ ବଳବନ୍ତ, ଆସ ଜଗନ୍ନାଥ, ଆସ ବଳଭଦ୍ର, ଆସ ହେ କଳ୍କିରାମ, କଳ୍କିରାମ ଭଗବାନ କି ଜୟ, ଜୟ ଶ୍ରୀରାମ, ହର ହର ମହାଦେବ। ବାବା ବାବା ବାବା, ମୋର ଆପଣଙ୍କୁ ଆଉ ଗୋଟେ ବହୁତ ବଡ ପ୍ରଶ୍ନ,
ଆମେ ଜାଣିଛୁ, ମୁଁ ନିଜେ ବି ଜାଣିଛି, ଓଡ଼ିଶାଙ୍କ ଓଡ଼ିଶା ଓଡ଼ିଶା ରାଜ୍ୟର ମହତ ହଉଛନ୍ତି ପଞ୍ଚମହାସକା। ଟିକେ ଆଗରୁ ଆପଣ ଯୋଉ ପଞ୍ଚମହାସକ ନାଁ କହିଲେ, ଆଜି ବହୁତ ଜାଗାରେ ରାଲି ମାନ ହଉଛି, ରାଜନୀତି ଦଳ ମାନଙ୍କର ରାଲି ହଉଛି, କିନ୍ତୁ ମଠ ମନ୍ଦିର ମାନଙ୍କୁ ଭକ୍ତ ମାନଙ୍କୁ ଛଡା ଯାଉ ନାହିଁ। ଏହା ଉପରେ ଆପଣ କଣ ଟିପ୍ପଣୀ ରଖିବେ? ଏହା ଉପରେ ମୁଁ ଟିପ୍ପଣୀ ରଖୁଛି, ମଦ ଦୋକାନ ଖୋଲା ଅଛି, ମନ୍ଦିର ବନ୍ଦ ଅଛି। ମଦ ଦୋକାନରେ କରୋନା ହେଇଯାଉଛି, ମନ୍ଦିରରେ କରୋନା ହେଇଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅଗଣିତ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତମାନଙ୍କୁ ଯେପରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପ୍ରକାର ଚେକିଂ କରିକି କରୋନା ନିୟମ ମାନି କରି କରୋନା ନିୟମ ପାଳନ କରି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଂକୁ ଫଲୋ କରୁଛନ୍ତି, ସେ ପ୍ରକାର ଗଳି କନ୍ଦିରେ ଗାଁ ଗାଁରେ ଯେତିକି ଜଗନ୍ନାଥ ମନ୍ଦିର ଅଛି ସେଠାରେ ମଧ୍ୟ ସେ ପ୍ରକାର କରୋନାର ସଚେତନତା ବାର୍ତ୍ତା ଯେଉଁଦିନ ସରକାର ଦେବେ ସେଇଦିନ କରୋନା ଯୁଦ୍ଧ ଜିତି ହେବ। ଯଦି ତମେ ସହରର ମନ୍ଦିରରେ ତାଲା ପକେଇଦେବ, ଗାଁର ମନ୍ଦିରରେ ତାଲା ପକେଇ ପାରିବନି। ଗାଁର ମନ୍ଦିର ଖୋଲା ରହିବ, ଗାଁରେ ଲୋକମାନେ ଏକାଠି ହେବେ, ବାହାରୁ ମହାରାଷ୍ଟ୍ର, ଛତିଶଗଡ଼, ଗୁଜୁରାଟ, ଉତ୍ତରପ୍ରଦେଶ, ଚାରିଆଡ଼ୁ ଭାରତବର୍ଷରୁ ବର୍ତ୍ତମାନ ଗାଁକୁ ଲୋକ ଛୁଟୁଛନ୍ତି। ଯେଉଁ ପ୍ରବାସୀମାନେ ଆସିବେ ସେମାନେ ଯେମିତି ଗାଁର ଜଗନ୍ନାଥ ମନ୍ଦିରରେ ମେଳି କରିପାରିବେନି, ସେ କଥା ମଧ୍ୟ ସରକାର ଚିନ୍ତା କରିବା ଦରକାର। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରକୁ ଯଦି ପ୍ରକୃତରେ ଜଗନ୍ନାଥଙ୍କ କଥା ଚିନ୍ତା କରୁଛନ୍ତି ସରକାର, ପ୍ରତ୍ୟେକ ଜଗନ୍ନାଥ ମନ୍ଦିର କଥା ଚିନ୍ତା କରନ୍ତୁ। ଯେଉଁଠି ଜଗନ୍ନାଥ ଅଛନ୍ତି ସେଠାରେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି। ବାବା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ତ ଜେଲରୁ ବାହାରିଲେ, ଭକ୍ତମାନଙ୍କର ଗହଳିରେ ଆପଣଙ୍କୁ ପ୍ରଥମେ ଆପଣ ଜେଲ୍ ଗେଟ୍ ପାଖରେ ବିଭୂତି ସ୍ନାନ କଲେ, ଏବେ ଆପଣ କୋଉଠିକି ଯିବେ, ଆଉ ଏବେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ? ବର୍ତ୍ତମାନ ଧବଳେଶ୍ୱର ମହାଦେବଙ୍କର ଆଦେଶରେ ମୁଁ ବର୍ତ୍ତମାନ ଏଠାରେ ଆସିଛି, ଏବଂ ମହାପ୍ରଭୁ ଧବଳେଶ୍ୱରଙ୍କର ଆନନ୍ଦ ପରମାନନ୍ଦ, ଏ ଯେଉଁ କଳା କଳା ଗୋମାତାକୁ ଧଳା କରିବା, ଧବଳେଶ୍ୱରଙ୍କ ମହିମା ଆଜି ମଧ୍ୟ ପ୍ରତ୍ୟକ୍ଷ ଅନୁଭବ ହେଉଛି। ମୁଁ ଏଇ ମହାନଦୀ ଘାଟରେ ମୁଁ ସ୍ନାନ କରିଛି 22 ପାହାଚରେ, ଏଇଟା ମୋ ପାଇଁ 22 ପାହାଚର ଅନୁଭବ ଦେଇଛି, ଯେପରିକି ଶ୍ରୀ ଜଗନ୍ନାଥ ମନ୍ଦିରର 22 ପାହାଚ, ଧବଳେଶ୍ୱର ମହାଦେବଙ୍କ 22 ପାହାଚରେ ଚଢ଼ିକି ଆସିଛି, ତାଙ୍କର ଏଠାରେ ଅଭିଷେକ କରିଛି, ଆଳତୀ କରିଛି, ଭୋଗ ତର୍ପଣ ପରେ ବର୍ତ୍ତମାନ ଭୋଗ ସମର୍ପଣ ପରେ ଏବଂ ବର୍ତ୍ତମାନ ଅନ୍ନ ଅରୁଆ ଡାଲମା କ୍ଷୀରି ଏବଂ ବେସର ବହୁତ ସୁସ୍ୱାଦୁ ବ୍ୟଞ୍ଜନରେ ସେମାନେ ମୋତେ ଆପ୍ୟାୟିତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କଥା ବର୍ତ୍ତମାନ ମନେ ପଡ଼ିଲାଣି, ମୋ ମନ ଅଲରେଡି ପହଞ୍ଚି ସାରିଲାଣି 22 ପାହାଚରେ, କେବଳ ମୁଁ ଯିବା ଦୌଡ଼ିବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ବାବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।